ନମସ୍କାର, 26 କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବାକୁ ଯାଉଛି ଆଳୁ ପରଟା, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ। ପ୍ରଥମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। କଡ଼େଇଟି ଟିକେ ଗରମ ହେବାକୁ ଦେବା। କଡ଼େଇଟି ଗରମ ହୋଇଗଲା ପରେ ସେଥିରେ ମୁଁ ତେଲ 3 ଚାମଚ ନେଇଛି। ତେଲଟି ଟିକେ ଗରମ ହେବାକୁ ଦେବା। ତେଲଟି ଗରମ ହୋଇଗଲା ପରେ ମୁଁ ଆଗରୁ ସେଥିରେ ଛୋଟ ଛୋଟ ପିଆଜ କାଟି ରଖିଥିଲି। ଗୋଟେ ବଡ଼ ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରି, ସେଇଟାକୁ ଆଡ଼୍ କରିବା। ଏଟାକୁ ଭଲ ଭାବେ ଭାଜି ନେବା। ଆଗରୁ ମୁଁ ଆଳୁ ସିଝେଇ କରି ରଖିଛି। ଏଇଟା ଆଳୁ ପରଟାର ପୁର ପ୍ରସ୍ତୁତ କରୁଛି ମୁଁ ଏବେ। ମୁଁ ଏଠି 3ଟା ବଡ଼ ବଡ଼ ଆଳୁ ସିଝେଇକି ନେଇଛି। ପିଆଜଟି ଟିକେ ହେବା ପାଇଁ ଆମେ ଜଲ୍ଦି ସେଥିରେ ଟିକେ ଲୁଣ ପକେଇଛି। ଦେଖନ୍ତୁ, ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜଟି ଆଉ ଟିକେ ହେବ। ଏବେ ପିଆଜ ହୋଇଗଲାଣି। ସେଥିରେ ମୁଁ ଆଗରୁ ରସୁଣ ଛେଚିକି ରଖିଛି, ଅଦା ଛେଚିକି ରଖିଥିଲି ଏବଂ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଆଡ଼୍ କଲି ଏଥିରେ। ଏଟାକୁ ଭଲସେ ଭାଜି ନେବା। ଗ୍ୟାସ୍ର ଆଞ୍ଚଟା ଟିକେ ସିମ୍ରେ ରଖିବା, ନହେଲେ ପୋଡ଼ିଯିବ। ଟିକେ ପିଆଜ ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଛୋଟ ଛୋଟ କରି କାଟି ରଖିଥିଲି, ସେଥିରେ ଦେଲି। ଟମାଟୋଟା ଟିକେ ଭାଜି ନେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ସେଥିରେ ହଳଦୀ ଗୁଣ୍ଡ ଏବଂ ମସଲା ଗୁଣ୍ଡ ଦେବା। ଆପଣ ଯେକୌଣସି ମସଲା ୟୁଜ୍ କରିପାରିବେ। ମୁଁ ଏଠି ମିଟ୍ ମସଲା ୟୁଜ୍ କରିଛି। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଟିକେ ଲୁଣ ଦିଆ ହେଇଥିଲା, ତେଣୁ ସ୍ୱାଦ ଅନୁସାରେ ଦେବା ଏଠି ଲୁଣ। ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ମସଲାଟି ହେଇ ଆସିଲାଣି। ଟିକେ ପାଣି ଦେବା, ଟମାଟୋଟା ଟିକେ ନରମ ହେଇଯିବ ଏବଂ ମସଲାଟି ଭଲ ଭାବେ ସିଝିଯିବ। ମସଲାଟା ଭଲ ଭାବେ ଭାଜି ହେଇଗଲାଣି, ଦେଖନ୍ତୁ। ଆଗରୁ ଯେଉଁ ସିଝା ଆଳୁ ରଖିଥିଲି ତାକୁ ହାତରେ ଏମିତି ଚକଟିକି ପକାଇଦେବା। ସବୁ ଆଳୁ ଗୁଡ଼ାକ ଏମିତି ଚକଟି ଚକଟି ପକାଇଦେବା। ତାପରେ ଭଲ ଭାବେ ଘାଣ୍ଟି ନେବା। ଟିକେ ପାଣି ଦେବା। ଆଳୁଟା ଟିକେ ସଫ୍ଟ ହେବ ଆଉ ମସଲାଟା ମଧ୍ୟ ଭଲ ଭାବେ ମିଶିଯିବ। ଏବେ ଆଳୁ ପରଟା ପାଇଁ ପୁର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସଟି ଅଫ୍ କରିଦେବା। ଆଳୁକୁ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଆଗରୁ ମୁଁ ଅଟା ଚକଟିକି ରଖିଥିଲି। ଅଟାଟିକୁ ଆଉ ଟିକେ ଭଲ ଭାବେ ଚକଟି ନେବା, ତାପରେ ତାକୁ ଗୁଳା ଛିଡ଼େଇବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଟାଟିକୁ କରିକି ତା ଭିତରେ ପୁରକୁ ଦେବା। ପୁରଟା ଥଣ୍ଡା ହୋଇଗଲାଣି। ଆପଣ ଅଟାର ଗୁଳାକୁ ଦେଖିକି ପୁର ଦେବେ। ଆଳୁ ପୁର ଦେଇକି ଏମିତି ଭଲ ଭାବେ ଗୋଲ କରିନେବା, ତାପରେ ୟାକୁ ବେଲି ଦେବା। ମୁଁ ଏଠି ଶୁଖିଲା ଅଟା ଲଗେଇଛି, ଆପଣ ଚାହିଁଲେ ତେଲ ଲଗେଇକି ବେଲି ପାରିବେ। କିନ୍ତୁ ଅଟା ଲଗେଇକି ବେଲିଲେ ଭଲ ହେବ, ଶୁଖିଲା ଅଟା ଲଗେଇକି ବେଲିଲେ। ଦେଖନ୍ତୁ, ଏଇଭଳି ଭାବରେ ବେଲିବା ଆମେ। ଅଟାଟା ବେଶୀ ହାର୍ଡ଼ କରିକି ଚକୁଡ଼ିବେନି, ନହେଲେ ବେଲିଲା ବେଳେ କଷ୍ଟ ହେବ। ଆପଣ ଟିକେ ସଫ୍ଟ ଚକୁଡ଼ିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ ବେଲି ନେବି। ତାପରେ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଉପରେ ତାୱାଟି ବସେଇବା। ତାୱାଟା ଗରମ ହେବାକୁ ଦେବା। ତାୱା ଟିକେ ଗରମ ହୋଇଗଲେ ମୁଁ ତା ଦେହରେ ପ୍ରଥମେ ତେଲ ଟିକେ ପକାଇ ନେବି, ନହେଲେ ରୁଟିଟି ଲାଗିଯିବ। ତାପରେ ଆଳୁ ପରଟା ପକାଇଦେବା। ଏଇଭଳି ଭାବରେ ସେକି ନେବା ତାକୁ। ଚାରିପଟ ବୁଲେଇ ବୁଲେଇ ସେକିବା, ନହେଲେ ମଝିଟି ହେଇଯିବ, ଚାରିପଟ କଞ୍ଚା ରହିଯିବ। ତାପରେ ତାକୁ ଓଲଟେଇ ନେବା। ତାପରେ ମୁଁ ଦେଶୀ ଘିଅ ଏଠି ରଖିଥିଲି, ତାକୁ ପକେଇକି ପରଟାଟି ଭଲ ଭାବେ ସେକୁଛି। ଗ୍ୟାସଟି ଜୋରେ ଦେଇଥିଲି, ତେଣୁ ପରଟାଟି ଭଲ ଭାବେ ସଫ୍ଟ ହେବ। ଜୋରେ ଦେଇକିନା ସେକିବେ। ଦେଖନ୍ତୁ, ବ୍ରାଉନ୍ କଲର୍ ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ବି ହେଇଗଲାଣି। ଏଇଭଳି ଭାବରେ ଆମେ ଭଲ ଭାବେ ସେକି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆଳୁ ପରଟା। ମୁଁ ଏହାକୁ ଦହି ସହିତ ସର୍ଭ କରିଛି। ପରଟାଟି କେମିତି ଲାଗିଲା ମୋତେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ଭିଡ଼ିଓ ପାଇଁ କମେଣ୍ଟ କରିବେ।